ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଏବେ ଭାରତ ସରକାର ଦ୍ୱାରା 21 ଦିନ ଘୋଷଣା କରାହେଇଛି ଲକଡାଉନ। ଆମେ କହିବା ଗୋଟେ ଗୋଟେ ଦିନ ନୁହେଁ, ସରକାରଙ୍କ ପାଇଁ କିମ୍ବା ବ୍ୟୁରୋକ୍ରାଟ୍ସ ଯିଏ କାମ କରୁଛି କିମ୍ବା ହସ୍ପିଟାଲ ପାଇଁ 100-100 ବର୍ଷ ଭଳିଆ ଲାଗୁଛି ଗୋଟେ ଗୋଟେ ଦିନ। ଯଦି ଆ ପୂର୍ବ କଥା କହିବା, ଓଡ଼ିଶାରେ ବହୁତ ପ୍ରକାର ଏମିତି ସିଚୁଏସନ୍ ଆସିଛି, ଫାନି ଯେମିତି ହେଇଗଲା, ହୁଡ଼ୁହୁଡ଼ ହେଇଗଲା, ଅଲଗା ପ୍ରକାର 1999 ମସିହା ବି ବାତ୍ୟା ଆସିଛି, ବନ୍ୟା ଆସିଛି, ଏସବୁ ଜିନିଷରୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ଆଡ଼ୁ ହାତ ସାହାଯ୍ୟର ହାତ ବଢ଼ାନ୍ତି ସେମାନେ। ମନେକର ଓଡ଼ିଶାରେ କୌଣସି ହେଲା, ଦିଲ୍ଲୀ, ବମ୍ବେ, ମହାରାଷ୍ଟ୍ର, ବେଙ୍ଗଲୁରୁ, ବିଭିନ୍ନ ଆଡ଼ୁ ଏମାନେ ହାତ ବଢ଼ାନ୍ତି। ବଟ୍ ଇଣ୍ଡିଆରେ ଯେତେବେଳେ ବି ଅସୁବିଧା ହୁଏ, ତ ବାହାର କଣ୍ଟ୍ରିରୁ, ଆମେରିକା ହେଇଗଲା, ରୁଷ ହେଇଗଲା, ଫ୍ରାନ୍ସ ହେଇଗଲା, ଜର୍ମାନୀ ହେଇଗଲା, ଏମାନେ ସବୁ ହାତ ବଢ଼ାନ୍ତି। ବଟ୍ ଯେତେବେଳେ ଏଇସବୁ କଥା ହେଇଯାଇଛି, ପୁରା ବିଶ୍ୱରେ ସମସ୍ତଙ୍କୁ ଏଇ ରୋଗ ଘାରିଛି, ତେଣୁ କିଏ କାହାକୁ ଆକ୍ଚୁଆଲି ସାହାଯ୍ୟ ଦେବ କିମ୍ବା କିଏ କାହା ପାଇଁ ଚାହିଁବ, ସେଇଟା ସବୁଠୁ ବଡ଼ କଥା ଅଟୁଛି। ତେଣୁ ଆମର ଭାରତରେ ଯେତିକି ଜଣ ହିରୋ ବି ଜନ୍ମ ହେଇଛନ୍ତି, ଆମେ କହିପାରିବା ବିଜନେସ୍ମ୍ୟାନ୍ କଥା ମୁଁ କହିବା ପାଇଁ ଚାହୁଁଛି, ତ ସେଇମାନେ ଯେଉଁ ଆମଠାରୁ ଯାହା ବି ଟଙ୍କିଆ ଆଠଣା କମେଇଛନ୍ତି ଲାଇଫ୍ରେ, ଟଙ୍କିଆ ଆଠଣା ଇନ୍ ଦ ସେନ୍ସ ମୁଁ ଏକ୍ଜାମ୍ପଲ୍ ପାଇଁ କହୁଛି, ସେମାନେ କମେଇଛନ୍ତି, ତ ଆଜି ବି ସେମାନଙ୍କ ହୃଦୟ କାନ୍ଦୁଛି କି ନା ଭାରତ ବଞ୍ଚିବା ଦରକାର, ଭାରତର ଲୋକ ବଞ୍ଚିବା ଦରକାର। ତେଣୁ ରିଲାଏନ୍ସ ଇଣ୍ଡଷ୍ଟ୍ରି କଥା ମୁଁ କହୁଛି, ଯେଉଁ ମୁକେଶ ଅମ୍ବାନୀ ଯିଏକି ଜିଓର ମାଲିକ, ଓକେ, ତ ସିଏ ଆଜି ଭାରତ ସରକାରକୁ କିମ୍ବା ଭାରତକୁ ଗୋଟେ ବଡ଼ ଗିଫ୍ଟ ଦେଇଛନ୍ତି। ଆମେ କହିପାରିବା କି ରିଲାଏନ୍ସ ଫାଉଣ୍ଡେସନ ତରଫରୁ ପୁରା ଗୋଟେ ବିଲକୁଲ କମ୍ପ୍ଲିଟ୍ ହସ୍ପିଟାଲ, ଯେଉଁଟା କେବଳ ହିଁ କେବଳ ଏଇ କରୋନା ରୋଗ ପାଇଁ ହିଁ ଲଢ଼ିବ କିମ୍ବା ସେହି ପ୍ରକାର ରୋଗୀଙ୍କୁ ନେଇକି ସେଇଠି ରଖାହେବ, ଭଲ କରାହେବ, କମ୍ପ୍ଲିଟ୍ ରିଲାଏନ୍ସ ଫାଉଣ୍ଡେସନରେ ପଇସା ଦିଆହେଇଛି ଭାରତ ସରକାରକୁ, ତାଦ୍ୱାରା ହିଁ ଏଇ ଜିନିଷ ହସ୍ପିଟାଲ ଯେଉଁ ମୁମ୍ବାଇର ଏଇଟା ବନାଯାଇଛି। ତ ଆମେ କହିପାରିବା ଆପରେ ଭାରତ ସରକାର ଏବେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମିଟିଂ ଚଲେଇଛି କିମ୍ବା କ୍ୟାବିନେଟ୍ ମିଟିଂ ବସିଛି, ପ୍ରତ୍ୟେକ ହସ୍ପିଟାଲ ସହିତ ସେମାନଙ୍କର କଣ୍ଟାକ୍ଟ ହେଉଛି, ପ୍ରତ୍ୟେକ ସମୟ ତାଙ୍କ ପାଇଁ ବଡ଼ ବିଚଳିତ ଭଳିଆ ସିଚୁଏସନ୍ ରହିଛି। ଏବେ କେମିତି ଭାରତ ଇଟାଲୀ କିମ୍ବା ଇରାନ ଭଳିଆ ସିଚୁଏସନ୍ ନ ହେଉ, ତେଣୁ ଏମିତି ସିଚୁଏସନ୍ ଭଳିଆ ଆମେ କଥା କହିପାରିବା, ଅଧୈର୍ଯ୍ୟ ସମୟରେ କେହି ବି ଯଦି ପ୍ରାଇଭେଟ୍ ଲୋକ ତା ନିଜ ଆଡ଼ୁ ହାତ ବଢ଼ଉଛି, ତାଠାରୁ ବଡ଼ କଥା କିଛି ହେଇନପାରେ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଭଗବାନଙ୍କ ତରଫରୁ ଆଶୀର୍ବାଦ ହିଁ ମାନିବା, ତ ତାଙ୍କୁ ଆହୁରି ଭଗବାନ ଏମିତି ଯେତେ ବି ପଇସା ଦେଲେ ବି କିଛି କମ୍ ନାହିଁ। ବଟ୍ ସେ ଯେହେତୁ ଲୋକଙ୍କ ପାଇଁ ଅସୁବିଧା ଟାଇମ୍ରେ ଏଇ ଟାଇମ୍ରେ କରିଛନ୍ତି, ବାହାର ସବୁ ହାତ ବନ୍ଦ ହେଇଯାଇଛି, ସେହି ସମୟରେ ଆମର ଯେଉଁ ଦେଶରେ ହେଇଛି ନାଗରିକ ମୁକେଶ ଅମ୍ବାନୀ କଥା କହିବା, ସିଏ ଏବେ ହାତ ବଢ଼େଇଛନ୍ତି ଲୋକମାନଙ୍କ ପାଇଁ, ବହୁତ ଖୁସିର କଥା ଆମେ କହିପାରିବା। ନିଶ୍ଚିତ ଏ ଭିଡ଼ିଓ ଭଲ ଲାଗିଥିବ ଆପଣଙ୍କୁ, ତ ଲାଇକ୍ କରନ୍ତୁ, ଶେୟାର ବି କରନ୍ତୁ, ପ୍ଲସ୍ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।